ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଏକ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଆଣିବି କରିକି ଆଣିପାରୁନି। ବହୁତ ହି କାମ ପଡ଼ିଯାଉଛି। ଉପରେ ସେ ମୋର କୋଚିଂ ତ ବହୁତ ବିଜି ରହିଯାଉଛି। ତ ତାପରେ କାଲି ମୋ ରଜ ଅଛି। ତ ମୁଁ ଆଜି କ'ଣ କ'ଣ କରୁଛି ଆଣ୍ଡ କାଲି ପାଇଁ କେମିତି ପ୍ରସ୍ତୁତି ହେଉଛି, ମୁଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବେଶୀ ଡେରି ନ କରିକି ଭିଡ଼ିଓରେ ଦେଖିବା ମୁଁ କ'ଣ କରୁଛି। ଆଜି ଯେହେତୁ ଗୁରୁବାର, ତ ମମି କହିଲେ କି ସକାଳୁ ମୁଁ କିଛି ବନେଇବିନି, ତୁ ଯାହା ବନଉଛୁ ଖାଇଦେ। ତ ଦେଖନ୍ତୁ, ମୁଁ ଏଇଠି ମ୍ୟାଗି ବନଉଛି। ମ୍ୟାଗି ବନେଇକି ଖାଇବି, ତାପରେ ରଜ ପାଇଁ ପ୍ରସ୍ତୁତି ଚାଲିବ ଆଉ ଗୋଟେ ଗୋଟେ। ଆଉ କାଲି ତ ସେମିତିରେ ବି କୋଚିଂ ଛୁଟି ନାହିଁ କି ଛୁଟି ଦେବେ ମୁଁ ଜାଣିନି। ତ ଦେଖିବା କ'ଣ ହେଉଛି, କାଲି କେମିତି ରଜ ପାଳିବି, କାଲି ଆଣିବା ଗୋଟେ ବ୍ଲଗ୍ରେ। ତ ମୋ ମ୍ୟାଗି ବନେଇ ସାରିଲେ ମ୍ୟାଗି ଖାଇବି, ତାପରେ ଦେଖିବା କ'ଣ କରୁଛି। ଦେଖନ୍ତୁ ଆଗକୁ ଆଗକୁ। ତ ମୋ ମ୍ୟାଗି ବନିକି ତୟାର ହେଇଗଲା, ନେଇ ଆସିଛି ଖାଇବାକୁ। ତ କୁହନ୍ତୁ ଆପଣମାନେ କେମିତି କେମିତି ରଜ ପାଳିବେ? ମୁଁ ତ ଆକ୍ଚୁଆଲି ତିନିଟା ଡ୍ରେସ୍ କରିଛି। ଗୋଟେ ଆସିବ ଆଜି, ପାର୍ସଲ୍ ଆସିବ, ମୁଁ ଦେଖେଇବି। ବଟ୍ ଡ୍ରେସ୍ ଦେଖେଇବିନି, କାହିଁକି ନା ସରପ୍ରାଇଜ୍ ଅଛି। ତ ଆଉ ଦୁଇଟା ଦେଇଥିଲି ସିଲେଇବାକୁ, ଗୋଟେ ଗାଉନ୍ ଆଉ ଗୋଟେ ସରାରା ସେଟ୍। ଆଉ ଯେଉଁଟା ମଗେଇଛି ସେଇଟା ହେଉଛି ଜମ୍ପସୁଟ୍ଟା। ମୁଁ ଆସିଗଲି ଗାଧେଇ ଖାଇକି। ଏବେ ଯିବି ମାର୍କେଟ ମମିଙ୍କ ସହିତ। ତ ମାର୍କେଟ ଏଇଥିପାଇଁ ଯାଉଛି କି ରଜ ପାଇଁ କିଛି ସାମାନ ଆଣିବାର ଅଛି। ପୋଡ଼ ପିଠା ବି ହେବ, ତା ପାଇଁ ସାମାନ ଆସିବ। ତାପରେ ମୋର ମେହେନ୍ଦି ହେରିକା ଯେଉଁ କହିଥିଲି, ସେଇଗୁଡ଼ା ଆସିବ। ତ ଦେଖିବା କ'ଣ କ'ଣ ଆଣୁଛି। ମୁଁ ମାର୍କେଟରୁ ଆସିଲେ ଦେଖେଇବି ଆପଣଙ୍କୁ। ଆଉ ମମି କ'ଣ କହୁଥିଲେ, ତାଙ୍କ ଦେହ ଖରାପ ଅଛି, ତ ପୋଡ଼ ପିଠା ମୁଁ ହିଁ ବନେଇବି। ତା ପାଇଁ ମୁଁ ଅଲଗା ଭିଡ଼ିଓ କରିବି କେମିତି ବନଉଛି। ତ ଆଗ ଚାଲନ୍ତୁ ମାର୍କେଟରୁ ଆସିବା, ତାପରେ ଦେଖେଇବି ମୁଁ କ'ଣ ଆଣିଛି। ଫାଇନାଲି ମୁଁ ଘରକୁ ଆସିଗଲି। ପରିବା ଫରିବା ସବୁ ଆସିଛି, ଦେଖିଦିଅନ୍ତୁ। ଆଣ୍ଡ ପୋଡ଼ ପିଠା ପାଇଁ ସେ କାଜୁ କିସମିସ୍, ଟୁଟି ଫ୍ରୁଟି ତ ମିଳିଲାନି। ଆଉ ଘରକୁ ଆସିଲା ବେଳକୁ ମୋର ଆଉ ଗୋଟେ ପାର୍ସଲ୍ ଆସିଯାଇଛି, ଯେଉଁଟାକି ମୁଁ ରଜରେ ପିନ୍ଧିବା ପାଇଁ ଗୋଟେ ମଗେଇଥିଲି। ଆଉ ଦୁଇଟା ତ ଅଲରେଡ଼ି ସିଲା ହେଇଥିଲା। ତ ଦେଖିବା, ଚାଲନ୍ତୁ। ମୁଁ ଆଜି ଏବେ ଯାଉଛି ମେହେନ୍ଦି ଲଗେଇବି, ମେହେନ୍ଦି ବି ଆଣିଛି। ମାର୍କେଟରୁ ଆସିଲା ବେଳକୁ ମୁଁ ଆଣିଥିଲି ସିଙ୍ଗଡ଼ା, ବରା, ଆଳୁଚପ, ଖାଇବି। ମମି, କାଲି ତମ ବାର୍ଥଡେରେ କ'ଣ ସ୍ପେଶାଲ କୁହ? ତୁ ଯାହା କରିବୁ ଝିଅ, କରିବ ମା ପାଇଁ। ଆଉ ବୁଢ଼ୀ ବୟସରେ ମା ମାନେ କ'ଣ କରନ୍ତି? ମତେ କ'ଣ ଆସେ କି? ଶିଖିବାକୁ ପଡ଼ିବ ତୋତେ। ଏ, ମତେ ସବୁ ଆସିଛି। ମୁଁ ଜାଣିଛି। ଖାଲି ମୋ ମନ ହେଲେ ମୁଁ କରେ, ନହେଲେ ନାହିଁ। ବାପା ଯେମିତି ମନୁଆ, ଝିଅ ବି ସେମିତି। ନହେଲେ ମତେ ସବୁ ଆସିଛି। ମନୁଆ। ଆଉ ତମର ରଜରେ କ'ଣ ହୁଏ? ଆମର ପୋଡ଼ ପିଠା ହୁଏ, ମୁଆଁ ପିଠା ହୁଏ, ଚକୁଳି ପିଠା ହୁଏ। କ'ଣ କର ମୁଆଁ ପିଠାରେ? ମନେ ପକଉଛ? ତଳେ ତେଲ ଟିକେ, ଘିଅ ଦେଇଦେବୁ, ସେଥିରେ ପିଠଉକୁ ପକେଇଦେବୁ। ସେଥିରେ କାଜୁ କିସମିସ୍ ହେରିକା ପକେଇକିରି। ଆଉ ତ ପୋଡ଼ ପିଠା ସାଙ୍ଗେ ସମାନ ନା? ନାଇଁ, ତାପରେ ଘୋଡ଼େଇ ଦେବୁ। ପୋଡ଼ ପିଠାଟା ତ ଚୁଲିରେ ବସେ ନା। ହଁ, ମୁଆଁ ପିଠା ଏମିତି ସିଝେଇକି। ନାଇଁ, ଚୁଲିରେ ବସେ ଯେ। ଆମର ସେତେବେଳେ କୋଉ ଗ୍ୟାସ୍ ଥିଲା? ଆଉ ଗ୍ୟାସ୍ ତ ନଥିଲା, ଚୁଲିରେ ବସେ। ପାନ ଖାଅ ପାନ? ଓ, ଥରେ ଖାଇଥିଲି ଛୁଆ ଦିନେ, ଚେତା ବୁଲି ଯାଇଥିଲି। ମୁଁ ଥରେ ମାମୁଁ ଘରେ ଯୋଉ ଯାଇଥିଲି, ଖାଇଥିଲି। ମତେ ମାମୁଁ ପାଟି କଲେ। ମୁଁ ଆଉ ସୋମାଲି ଖାଇଥିଲୁ। ହଁ। ଆଉ ମୁଁ ପାନ ଛୁଏନି। ଦୋଳି ଖେଳିଥିଲି ଥରେ। ବାବା ଆସିଲା ଆଉ ପାନ ଆଣିବ, ମିଠା ପାନ। କାଲି ଯିବୁ ସେ ବଜାର ଭିତରକୁ ମିଳିବ। ଆଜି ଆଜି କ'ଣ ମିଠା ପାନ ଆଣିବେ? ଆଣିବନି, ଏଥିରେ କଡ଼ା ମିଶେଇ ଦେବ, ସେ ଚେତା କଡ଼ା ମିଶେଇ ତ ଚେତା। ଅଧା ବାଟରେ କ'ଣ ନା ପାନ ଖାଇକି ଆସିଲି, ଗଲି। ଆଣିବନି। କୁଆଡ଼େ? ଆଣିବନି। ଆଉ ଆଉ କ'ଣ କର? ଖାଲି ନୂଆ ପିନ୍ଧିବ, ୟା ଘରେ ତା ଘରେ ଯାଇ ଖାଅ। ମୁଁ କ'ଣ କରିବି? ମୋର ତ ଏଇଠି କିଛି ସେଇ ସାଙ୍ଗ ଫାଙ୍ଗ ନାହାନ୍ତି। ଘରେ ମାଆକୁ ସାହାଯ୍ୟ କରିବୁ। କାଲି ଝିଅମାନେ କିଛି କାମ କରନ୍ତି ନାହିଁ। ଆଜିକାଲି ଝିଅମାନେ କରୁଛନ୍ତି। ଏଇଟା ତ ମୁଁ ଆଗ, ମୁଁ ରଜର ଖୁସି ହେଉଛି ମୋର କି ଝିଅମାନେ କାମ କରନ୍ତିନି କାଲି। ଜୁତା ବସନି, ଗୋଡ଼ ଉପରେ ଗୋଡ଼ ଥୋଇକି ଚପଲ ପିନ୍ଧିକିରି ବୁଲୁତାରେ। ମୁଁ ଗୋଟେ ସତରଞ୍ଜି ବି ଛାଡ଼ିଦେବି, ତଳ ପାଦ ଲାଗିବନି। ଚପଲ ତ ମୋର ନାହିଁ, ଗୋଟେ ସତରଞ୍ଜି ହେଇଯାଇକି ବିଛାଡ଼ିଦେବି। ନହେଲେ କନ୍ଥା ଫଥା ଯାହା ଅଛି ଦିଅ, ବିଛାଡ଼ିଦେବା। ଚାଲି। ଚାଲି ଆରାମସେ। ତମେ କାଲି ସବୁ ଆଣିକି ମୋତେ ଦେବ। ଆଜି ମୁଁ ପୋଡ଼ ପିଠାଟା ବନେଇଦେବି। ହଁ। କାଲି ଖାଇବ। କାଲି ମୁଁ କିଛି ମୁଁ କାମ କରିବିନି। ଆଉ ଦେଖିବା କାଲି ତମ ବାଡ଼ିରେ କ'ଣ ହେଉଛି ଆଉ। ଆଉ ବାର୍ଥଡେରେ ମୁଁ କିଛି କରିବିନି। ମୋର ତ ଛୁଆ ଦିନ ବାର୍ଥଡେ ନାହିଁ, ଆଉ ଆଜିକି ବାର୍ଥଡେ କରିବି? ତମ ମା ବାବା ମନେ ରଖିନଥିବେ। ତମେ ବଡ଼ ହେଲାଠୁ ବାର୍ଥଡେ କରୁଛ। ଏଇଟା ଗୋଟେ ଫ୍ୟାସନ୍ କଲେଣି ଆଜିକାଲି ଛୁଆମାନେ। ନା ନା। ବାର୍ଥଡେ, ଆନିଭର୍ସରୀ, ଏଗୁଡ଼ା କ'ଣ ଗୋଟେ ଆମେ ଜାଣିନୁ। ଉଁ ହୁଁ। ଆଉ ତମର ନୂଆ ଡ୍ରେସ୍ କିଛି ହେଇଛି? ମୋ ଝିଅ ତ ଚାରିହଳ ଡ୍ରେସ୍ ମୋ ପାଇଁ କିଣି ଦେଇଛି। ଏ କୋଉ କିଣା ହେଇଛି? ହେଲା, ମୁଁ ଗୋଟେ ନାଇଟି କିଣି ଦେଇଛି, ସେଇଟା ପିନ୍ଧିକି ବୁଲିବ। ନାଇଟିଟେ। ଏଇଟା ନୂଆ ଅଛି ହେଲା। ଏମିତି କହିଲେ ମାନେ କେତେ ଶାଢ଼ୀ ନୂଆ ଅଛି, ଏଗୁଡ଼ାକ ପିନ୍ଧି ବୁଲିବୁ? ଏ ଯେଉଁ ଗରମ, ଯେଉଁ ବି ଅସହ୍ୟ କଥା। ହୁଁ ହୁଁ ଏଇ ଅସହ୍ୟ ଗରମ, ଆଉ ଯାହା ତ ଲାଗୁଛି, ଫ୍ୟାନ୍ 24 ଘଣ୍ଟା ଚାଲିଛି, ଇଏ ଚାଲିଛି, ତଥାପି ମୁଣ୍ଡ ଖରାପ ହେଇଯାଉଛି ଏ ଯେଉଁ ଗରମ। କାଲିକି ଜାଣି ରଜ ପାଗ କରିପାରେ। ଏବେ ଯାଏଁ ତ ଲାଗୁନି କିଛି ପାଗ କରିବ। କାଲି ଥିଲା, ଆଜି କ'ଣ ଗୋଟେ ଫୋନ୍। କାଲି ଥିଲା କ'ଣ, କିଛି ବର୍ଷା ହେଲାନି କି କିଛି, ମାନେ ଗୁଳୁଗୁଳି ଢାଙ୍କିକି ମେଘ ରଖିକି ଗୁଳୁଗୁଳି ହେଉଛି। ରଜ ପାଗ ହେଲେ କେତେ ସୁନ୍ଦର ବଢ଼ିଆ ପବନ ଦଉଥାଏ। ଆମର ଦୋଳି ହିଁ ହେଇନି, ମେନ୍ ଦୋଳି ହିଁ ନାହିଁ ଆମ ଘରେ। କ'ଣ ଗାଁ ଘର ଦୋଳି? ଚାଲ, ପାର୍କ କୋଉଠି ଦେଖିକି ବସି ପଡ଼ିବ। ପାର୍କ ନଥାଏ। ସେ ପାର୍କରେ ଥିଲେ ବି ଛୋଟ ଛୁଆମାନଙ୍କୁ ଛାଡ଼ିବେ ନା ମୋତେ ଛାଡ଼ିବେ? କହିବେ ଭାଙ୍ଗିଦେବୁ ଦୋଳିଟା, ବସେନି। ଦେଖୁନୁ। ଆଁ? ଗୁଗୁଲ ଚେକ୍ କର, କୋଉଠି ପାର୍କ ଫାର୍କ ଅଛି, ବୁଲି ଆସିବ। ଦେଖିବା, ନହେଲେ ଏକ୍ସପ୍ଲାନେଟ୍ ଯିବା। ଏସ୍ପ୍ଲାନେଡ୍ରେ ଦୋଳି ଥାଏ? ହଁ, ସେଠି ହେଇଥିବ ନା କିଛି ରଜ ପାଇଁ। ହଁ, ମୁଁ ବଜାରରୁ ମେହେନ୍ଦି ଆଣିଛି କାଲି ପାଇଁ ଲଗେଇବି ଏବେ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ମୋତେ ମେହେନ୍ଦି ଲଗେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଉ କିଛି କରେ ନ କରେ, ଆଗ ମେହେନ୍ଦି ଲଗାଏ। ନା ମମ୍ମି, ଛୋଟ ଦିନ ମୁଁ ସବୁବେଳେ ଖାଲି ମେହେନ୍ଦି ଲଗାଏ, ଆଉ କିଛି। ମୁଁ ତ ଆଗରୁ ଅଳତା ଲଗେଇବାକୁ ଏତେ ଭଲ ପାଏ। ତାପରେ ଜେଜେବାପା ହେରିକା କୁହନ୍ତି, କ'ଣ ଗୋଟେ ଗାଉଁଲି ଭଳିଆ ସବୁବେଳେ ଅଳତା ଲଗେଇବି। ମୁଁ କିନ୍ତୁ ସବୁବେଳେ ଅଳତା ଆଉ ମେହେନ୍ଦି ନିହାତି ଲଗାଏ। ଆଉ ଚନ୍ଦନ ଟିପା କରିବନି? ଏ ମୁଁ ସେ ହାଟରେ ଦେଖିଲି, ଏଇ ଯୋଉ ମତେ ଜ୍ୟୋତ୍ସ୍ନା ନାନୀ ହେରିକା ଲଗେଇ ଦିଅନ୍ତିନି, ଏମିତି ଟିପି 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 ଟିପି, ଏ ଯୋଉ ମିଳେନି ସିଙ୍ଗାର, ମୁଁ ଦେଖିଲି ହାଟରେ। ମୁଁ ତମକୁ କହିଥାନ୍ତି, ଦେଖ ମମ୍ମି, ସିଙ୍ଗାର ଏମିତି ଟିପ୍ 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 ମତେ ବର୍ଷେ କରିଦେଇଥିଲେ, ମନେ ଅଛି? ଯୋଉ ଜ୍ୟୋତ୍ସ୍ନା ନାନୀ, ମୁନି ନାନୀ ସବୁ ମିଶିକି ଏଇଠି କରିଦେଇଥିଲେ, ଏମିତି ଏମିତି କରିକି ଏମିତି ଗୋଟେ। ଛୋଟ ଦିନେ ଆମେ ମାମୁଁ ଘରକୁ ଯୋଉ ଯାଉଥିଲେ, ବଢ଼ିଆ ଲାଗୁଥିଲା ନା? ମେହେନ୍ଦୀର ବାସ୍ନାଟା ବି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କରୁଛି। ମସ୍ତ। କାଲି ଦେଖିବା ଅଳତା ଲଗେଇବା। ଅଳତା ମମ୍ମି ରଖିଛ? ହଁ। ଏଇଟା ପୁରା ମମ୍ମି ଦେଖ, ମାନେ ଇଏ ମେହେନ୍ଦି ଭଳିଆ ବାହାରୁଛି। କୋଉ କହିଲ? ଏଇ ଯୋଉ ସୁନ୍ଦର ହେଇଛି। ସୁନ୍ଦର ମାନେ ସେ ଯୋଉ ମୋ ମେହେନ୍ଦି ପତ୍ର ଭଳିଆ ବାହାରୁଛି। ଓ, ସେଇଥିଲାଗି। ସେ କହିଲା ନା, ମାନେ ପାଚିବ Late ରେ। ଲେଟ୍ରେ, କିନ୍ତୁ ବହୁତ ଦିନ ରହିବ। ଆଉ ଆର ମେହେନ୍ଦିଟା ଜଲ୍ଦି ପାଚିବ, ଜଲ୍ଦି ଛାଡ଼ିଯିବ। ମୋ ହାତରେ କିନ୍ତୁ ବହୁତ ଜଲ୍ଦି ପାଚେ। ଯୋଉ ମେହେନ୍ଦି ଲଗେଇବ, ମୋ ହାତରେ ବହୁତ ଜଲ୍ଦି ପାଚେ। କାହିଁ କହିଲ? ମୋ ସ୍ୱାମୀ ବହୁତ ଭଲ ପାଏ ମୋତେ। ଭଲ ପାଏ କଣ? ପାଇବ। ଭଲ ପାଏ। ଆରେ, ଯିଏ ଫ୍ୟୁଚରରେ ହବ। ତମକୁ ଲଗେଇ ଦେଖିବା କି, ବାବା କେମିତି ପାଉଛନ୍ତି? ହଁ ହଁ, ଦେଖିଆ ଦେଖିଆ ଦେଖିଆ। ଆଉ ଯଦି ପାଚିବନି, ବାବାକୁ କାଲି ଖାଇବାକୁ ଦବ। ସେ ଭଲ ପାଆନ୍ତି, ମନେ ପଡେ। ମନେ ମନେ ସବୁବେଳେ ଆସିକି ମମି କୁଆଡ଼େ ଗଲା, ମମିର ଶାଢ଼ୀ ଏଇଟା ନେବା କହୁଛନ୍ତି। ଯାହା ଆସିବ ସେ ମମି କରିଦେବେ। ତ ମୁଁ ଫାଇନାଲ୍ ମେହେନ୍ଦି ପରେ ଦେଖିବି। ମୁଁ ତ ସାଙ୍ଗେ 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 ଯାହା ମନକୁ ଆସୁଛି କରିଦେଉଛି, କିଛି କେଉଁଠୁ ଦେଖୁନି। ତ ଯଦି ଭଲ ଲାଗିବ କହିବେ କମେଣ୍ଟରେ। ଦେଖନ୍ତୁ, ମେହେନ୍ଦି ବାସ୍ନାରେ ପେଟ ପୁରିଯିବ ମୋର। ବହୁତ ହି ପସନ୍ଦ। ଆଉ ଶୁଖିଲା ପରେ ତ ଆହୁରି ବଢ଼ିଆ ଲାଗେ ବାସ୍ନାଟା। ତ ହାଫ୍ ଟିକେ କମ୍ପ୍ଲିଟ୍ ହେଇଯାଇଛି, ଆଉ ତଳଟା ଟିକେ କରିଦେବା, ବାସ୍ ସରିଲା। ଆଉ ଏଇ ହାତ ତ ମୁଁ ଲଗେଇ ପାରିବିନି, ଏଇ ହାତ ବାଁ ହାତରେ ଲଗେଇ ହେବନି। ଦେଖିବାକୁ ଗୋଟେ ସାଙ୍ଗକୁ ମନେଇବାକୁ ପଡ଼ିବ, କରିଦେବେ କିଏ। ଯଦି କରିବି ଦେଖେଇବି। ଆଉ ଆକ୍ଚୁଆଲି ମେହେନ୍ଦି ଗୁଡ଼ା ଆଗରୁ ଖୋଲିକି ଦେଇ ଦେଉଛନ୍ତି। ଖୋଲିକି ତ ନୁହେଁ, ସେ ଯେଉଁ କାଠି ଆସୁଛି ତାକୁ ପୁରେଇକି ଦେଇ ଦେଉଛନ୍ତି। ସେ କାଢ଼ିଲା ବେଳକୁ ପୁରା ମୋଟା ମୋଟା ବାହାରୁଛି। ସରୁ ବାହାରିଥିଲେ କିଛି ଗୋଟେ ଡିଜାଇନ୍ କରି ହେଇଥାନ୍ତା। ମୁଁ ତ ଜଲ୍ଦି ଜଲ୍ଦିରେ କରୁଛି, ଯାହା ଯାହା ହେଉଛି। ଆଉ ଏବେ ଖାଲି ହାତଟା ପୂରଣ କରିଦେବା କଥା, ଆଉ ଏତେ ଡିଜାଇନ୍। ହଁ, କୁଆଡ଼େ ଯାଉଥିଲେ କିଛି ଦେଖିକି କରିଥାନ୍ତି, ତାହେଲେ ଡିଜାଇନ୍ କରିପାରିଥାନ୍ତି। ଆଉ ନିଜ ମନରୁ ଯାହା ଆସୁଛି କରୁଛି। କୁଆଡ଼େ ତ ଯିବାର ନାହିଁ, ଯାହା ଯେମିତି ହେବ। ବଟ୍ କହିବେ ଆପଣମାନେ କେମିତି ଲାଗୁଛି। ହାତରେ ଲାଗିଯିବ ବୋଲି ମୁଁ ଖର୍ଚ୍ଚ ଖର୍ଚ୍ଚ କରି ଦେଖାଉଛି, ଡରିଛି। ତ ମୁଁ ଏଇଟା ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ସରିଲା, ମୁଁ ଆଉ ଲଗେଇ ପାରିବିନି। ଆଉ ଏଇ ହାତରେ ତ ଦେଖିବା କାହାକୁ ଗୋଟେ ବାଧ୍ୟ କରିବାକୁ ପଡ଼ିବ। ଆମ ଘରେ ଆଉ କେହି କରନ୍ତିନି। ଆମ ଘରେ କିଏ ଅଛି? ମମି, ବାବା, ମୁଁ, ଦିଦିମାନେ ତ ବାହା ହେଇଯାଇଛନ୍ତି। ଆମେ ଖାଲି ଏବେ ଅଛୁ। ଆଉ ମମି ତ ଲଗେଇବେନି, ମୁଁ ଏକା ମୋର ସବୁ କରେ। ଆଉ ତ ଦେଖନ୍ତୁ, ପାଚିଗଲା ପରେ ମୁଁ ଦେଖେଇବି ଭଲସେ। मेहंदी लगा के रखना, डोली सजा के रखना। ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ। ଏବେ ବାକି ରହିଲା ଆଉ କିଛି କରିବାର, ମାନେ ନେଲ୍ ପଲିସ୍ ଫେଲ୍ ପଲିସ୍ ତ ଲଗେଇ ସାରିଲିଣି। ଆଉ ଯଦି କିଛି କରିବି, କାଲି ସବୁ ଅଳତା ଫଳତା ଲଗେଇବି। ଆଉ ଡ୍ରେସ୍ ତ ଆସିଯାଇଛି, ସେଇଟା କାଲି ପାଇଁ ସରପ୍ରାଇଜ୍ ଅଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ନିହାତି ଯିବେ। ଆଣ୍ଡ ହଁ, ମୁଁ ପୋଡ଼ ପିଠା ପାଇଁ ଆଉ ଗୋଟେ ଭିଡ଼ିଓ କରିବି। ମୁଁ ବନେଇବି ଆଜି ରାତିରେ, ତ ତା ପାଇଁ ଆଉ ଗୋଟେ ଭିଡ଼ିଓ କରିବି, କାହିଁକି ନା ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ମୁଁ ପୋଡ଼ ପିଠା କଲେ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଣ୍ଡ ଚାଲନ୍ତୁ, କାଲି ଦେଖିବା ରଜରେ ମୁଁ କ'ଣ କରିବି। ତ ରହୁଛି, ଜୟ ଜଗନ୍ନାଥ।